ଜୟ ଜଗନ୍ନାଥ। ଜଣାଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରୁଟି ତିଆରି କରିଲା ବେଳେ ଗଣୁଛନ୍ତି କି ଆପଣମାନେ? ବାସ୍ତୁ ଅନୁସାରେ ତାହା ଶୁଭ ନା ଅଶୁଭ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ବାସ୍ତୁ ଶାସ୍ତ୍ରରେ ରୋଷେଇ ଘରର ସବୁଠାରୁ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ, ଘରର ଶାନ୍ତି ଏବଂ ସମୃଦ୍ଧି ଏହିଠାରୁ ପ୍ରବାହିତ ହୁଏ। ତେଣୁ ବାସନକୁସନର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ରୋଷେଇ ପଦ୍ଧତି ପର୍ଯ୍ୟନ୍ତ ସବୁକିଛି ଉପରେ ବିଶେଷ ଧ୍ୟାନ ଦିଆଯାଏ। ତଥାପି କିଛି ଲୋକ ପ୍ରାୟତଃ ରୁଟି ତିଆରି କରିବା ସମୟରେ ଗଣନା କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ରୁଟି ଗଣନା ଶୁଭ ନା ଅଶୁଭ? ଆସନ୍ତୁ ଆମେ ସେହି ବିଷୟରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ରୁଟି ଗଣନା ଅନୁଚିତ ବୋଲି ବିବେଚନା କରାଯାଏ। ଏହା ଘରେ ନକାରାତ୍ମକତା ଶକ୍ତି ଆଣେ ଏବଂ ଆର୍ଥିକ ଅସୁବିଧା ସୃଷ୍ଟି କରେ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଗହମକୁ ସୂର୍ଯ୍ୟ ଦେବତାଙ୍କ ସହିତ ଜଡ଼ିତ ଏବଂ ଏହା ଶକ୍ତିର ଉତ୍ସ। ତେଣୁ ରୁଟି ଗଣନାକୁ ସୂର୍ଯ୍ୟ ଦେବତାଙ୍କ ଅପମାନ ବୋଲି ବିବେଚନା କରାଯାଏ। ତେଣୁ ଏହା ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ରୁଟି ତିଆରି ସହିତ ଜଡ଼ିତ ବାସ୍ତୁ ନିୟମଗୁଡ଼ିକ କ'ଣ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ବାସ୍ତୁ ଅନୁସାରେ ରୁଟି ତିଆରି କରିବା ସମୟରେ ବେଲଣା, ପେଡ଼ି ଓ କାଠିର ଶବ୍ଦକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଘରେ ବିବାଦ ଏବଂ ଉତ୍ତେଜନାର କାରଣ ବୋଲି ବିଶ୍ୱାସ କରାଯାଏ। ତେଣୁ ଯେତେବେଳେ ରୁଟି ବେଲୁଛନ୍ତି, ତଳେ ଗୋଟିଏ କପଡ଼ା ପକାଇ ରୁଟି ବେଲନ୍ତୁ। କିଛି ଲୋକ ପ୍ରାୟତଃ ଅଟା ଦଳି ଫ୍ରିଜରେ ରଖନ୍ତି, କିନ୍ତୁ ଏହା କରିବା ଅନୁଚିତ। ବାସି ଅଟା ନକାରାତ୍ମକ ଶକ୍ତି ସହିତ ଜଡ଼ିତ। ଏଥିରୁ ରୁଟି ତିଆରି କରିବା ପିତୃଦୋଷ ଲାଗିପାରେ। ତେଣୁ ସବୁବେଳେ ତାଜା ଅଟା ଦଳି ରୁଟି ତିଆରି କରନ୍ତୁ। ଏହା ସକାରାତ୍ମକ ଶକ୍ତି ବୃଦ୍ଧି କରେ। ଜ୍ୟୋତିଷ ବିଶ୍ୱାସ ଅନୁଯାୟୀ ରୁଟି ତିଆରି କରିବା ପରେ ଗରମ ତାୱାରେ ପାଣି ଢାଳିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ଘରେ ହଠାତ୍ ସମସ୍ୟା କିମ୍ବା ଉତ୍ତେଜନା ବୃଦ୍ଧି କରିପାରେ ବୋଲି ବିଶ୍ୱାସ କରାଯାଏ। ଏବେ ଆମେ ଜାଣିବା ପ୍ରଥମ ଏବଂ ଶେଷ ରୁଟିର ମହତ୍ତ୍ୱ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ହିନ୍ଦୁ ଧର୍ମରେ ପ୍ରଥମ ରୁଟି ଗାଈକୁ ଅର୍ପଣ କରାଯାଏ। ଏହାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଗାଈକୁ ପ୍ରଥମ ରୁଟି ଅର୍ପଣ କରିବା ଦ୍ୱାରା ଘରେ ସମୃଦ୍ଧି ଏବଂ ଖୁସି ଆସିଥାଏ। ଶେଷ ରୁଟି କୁକୁରକୁ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ସକାରାତ୍ମକତା ବଜାୟ ରହେ। ଆପଣମାନଙ୍କୁ ଏହି ତଥ୍ୟଟି କିପରି ଲାଗିଲା ତାହା ଲାଇକ୍, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।